ମହାରାଣୀ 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 କଣ ହେଇଛି ମଣିମା? ମହାରାଣୀଙ୍କୁ ଖୋଜୁଛନ୍ତି କି? ମହାରାଣୀ କଣ ଅନ୍ତପୁରରେ ନାହାନ୍ତି? ନା ନାହାନ୍ତି, କୋଉଠି ଥାଇପାରନ୍ତି? ମଣିମା ଆପଣ ଚିନ୍ତା କରନ୍ତୁନି, ମହାରାଣୀ ନିଶ୍ଚିତ ଦେବଗୃହରେ ଅଛନ୍ତି। ମୁଁ କିଛି ସମୟ ପୂର୍ବରୁ ମହାରାଣୀଙ୍କୁ ଦେବଗୃହରେ ପ୍ରବେଶ କରିବାର ଦେଖିଥିଲି। ଓ, ଆଜି ଦେବ ବିସର୍ଜନର ଦିନ, ଆଉ ଏ ଶେଷ ଦିନରେ ମହାରାଣୀ ଦେବତାମାନଙ୍କୁ ଶେଷ ପୂଜା ଅର୍ଚ୍ଚନା କରୁଛନ୍ତି। ଭଗବାନ, ଆଜି ଆପଣଙ୍କ ସାମ୍ନାରେ ବସି ପ୍ରାର୍ଥନା କରିବାର ମୋର ଶେଷ ଦିନ, କାହିଁକି ନା ମୋ ସ୍ୱାମୀ ସୂଚନା ଦେଇଛନ୍ତି ଏକାଦଶୀ ଦିନ ଆପଣଙ୍କୁ ବିସର୍ଜନ କରିବେ। ଏଇ ଏକାଦଶୀ ଦିନ ମୋର ଏତିକି ମାଗୁଣି, ମୁଁ ଯୋଉଠି ଥାଏ, ଯେମିତି ଥାଏ, ଯୋଉ ମୁହୂର୍ତ୍ତରେ ଥାଏ, ଆପଣଙ୍କୁ ଡାକିଲେ ଆପଣ ମୋତେ ଦେଖାଦେବେ, ଆଉ ଦେବପୁତ୍ରଟିଏ ଜନ୍ମ ଦେବେ। ମହାରାଣୀ, ଆଜି ଶେଷ ଦିନରେ ବି ତମ ଦେବତାର ପ୍ରୀତି ଭୁଲିନ, ଆଜି ଏକାଦଶୀ ଦେବ ବିସର୍ଜନର ଦିନ। ଆପଣ ସେ ଭୁଲ କରନ୍ତୁନି, ମୁଁ ଜୀବନରେ ଆପଣଙ୍କୁ କେବେ କିଛି ମାଗିନି। ଆପଣ ଆଜି ବାସୁଦେବଙ୍କର ବିସର୍ଜନ କରି ଆମ ପରିବାର ପାଇଁ ଅମଙ୍ଗଳ କରନ୍ତୁନି। କୋଉଟା ମଙ୍ଗଳ କୋଉଟା ଅମଙ୍ଗଳ ମତେ ବେଶ ଭଲ ଭାବରେ ଜଣା। ଏଇ ଦେବତା ମୋ ଭାଇ ହିରଣାକ୍ଷକୁ ମାରିଛି, ଏଇ ଏଇ ଦେବତା ଯୁଗେ ଯୁଗେ ଆମ ଦାନବ ବଂଶକୁ ହିପାତ କରିଛି, ଆଜି ଆଜି ୟାକୁ ମୁଁ ବିସର୍ଜନ କରିବି। ଆଜି ରାଜା ହିରଣ୍ୟକଶ୍ୟପୁ ରାଶିରେ ଥିବା ସବୁତକ ବାସୁଦେବ ମୂର୍ତ୍ତିକୁ ନେଇ ନଈ ଜଳରେ ଫୋପାଡ଼ି ଦଉଛି। ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? କି ଆଶ୍ଚର୍ଯ୍ୟ କଥା, ପ୍ରଭୁ ବାସୁଦେବଙ୍କ ମୂର୍ତ୍ତିକୁ ନେଇ ସେ ନଈ ଜଳରେ ଫୋପାଡ଼ୁଛି, ଅଥଚ ତମେ କହୁଛ ମୁଁ ଏଥିରେ ବ୍ୟସ୍ତ ହେବିନି। ଆକାଶର ମେଘକଣାକୁ ଦେଖିଲ, ପ୍ରଥମେ ବର୍ଷା ହେଲେ ମାଟିରେ ମିଶେ, ତାପରେ ନଦୀ ପୋଖରୀରେ ଅଟକି ଯାଏ, ତାପରେ ସୂର୍ଯ୍ୟ ତାପରେ ବାଷ୍ପ ହୋଇ ଆକାଶ। ଆଉ ଆମେ କହୁ ଜଳ ଆସିଲା ଆଉ ଚାଲି, କିନ୍ତୁ ପ୍ରକୃତରେ ଜଳ ଆସେ ନା କି ଯାଏ? ପ୍ରକୃତ କଥା ଏଇଆ ଯେ ଜଳ ସଦାସର୍ବଦା ଏ ପୃଥିବୀରେ ଥାଏ, ଆଉ ଆମ ଆଖି ଆଗରେ ମିଛ ଘଟଣାର ଖେଳ ଚାଲେ। ସବୁ କ'ଣ କହିଯାଉଛ? ମୁଁ କିଛି ବୁଝିପାରୁନି ତମ କଥା। ବୁଝିପାରୁନୁ ବ୍ରାହ୍ମଣୀ, ଜଳ ସଚରାଚର ଜଗତରେ ଏବଂ ତା ଚାରିପାଖରେ ଥିବା ଭଳି ଈଶ୍ୱର ସଚରାଚର ବିଦ୍ୟମାନ, ସେ ସବୁଠି ଅଛନ୍ତି। ତାଙ୍କୁ ମନ୍ଦିରରେ ବାନ୍ଧି ରଖିଲେ ସେ ମନ୍ଦିରରେ ରୁହନ୍ତିନି, ନା ଜଳରେ ଫିଙ୍ଗିଦେଲେ ସେ ସମାଧି ନିଅନ୍ତି। ସେ ତ ସବୁଠି ବିରାଜମାନ, ସେ ମାଟିରେ, ପାଣିରେ, ପବନରେ, ଆକାଶରେ, ଏଠି ସେଠି ସବୁଠି ବିଦ୍ୟମାନ। ହିରଣ୍ୟକଶିପୁ ଯେତେ ଚାହିଁଲେ ବି ତାଙ୍କୁ ବିନାଶ କରିପାରିବନି। କୋଉ ନଦୀ କୂଳରେ ଠିଆ ହେଇ ସେ ମୃତ୍ୟୁକୁ ବିସର୍ଜନ କରିପାରେ? କିନ୍ତୁ ମୂର୍ଖ ଜାଣିନି ସେ ନଦୀର ଶହେ ଜନ୍ମର ଭାଗ୍ୟ ଆଜି ସତ୍ୟ ହେବାକୁ ଯାଉଛି। ନଦୀର ଶାଳଗ୍ରାମ ପୁଣି ପ୍ରତିମା ହେଇ ସେ ନଦୀକୁ ଫେରିଯାଉଛି। ବାସୁଦେବ ନ ତୁ, ଏ ସାରା ବ୍ରହ୍ମାଣ୍ଡର କର୍ତ୍ତା ନା ତୁ, ହେଲେ ଆଜି ବି ତୁ ହିରଣ୍ୟକଶିପୁ ପାଖରେ ନିହାତି ଅସହାୟ ନିଶ୍ୱ। କାହିଁ ଗଲା, କାହିଁ ଗଲା ତୋର ସାମର୍ଥ୍ୟ?
আজি মো নিজ হাতরে ও প্রতিমাকু বিসর্জন দেবি। আজি ততে মো হাতরু কেহি রক্ষা করি পারিবে নাহি। যদি তোর কিছু শক্তি অছি তাহলে তো নিজকু তু নিজে রক্ষা কর। বাসুদেব বাসুদেব তু কোঠি তু কোঠি দেখিলু ও নিজ হাতরে তোতে বিসর্জন কলি তো নিজকু তু নিজে রক্ষা করি পারিলুনি। আজি তু এ ত্রিপুরে অদেশ্বর ভু হিরণ্যকশিপু আউ এ জগতবাসীঙ্ক মুহরে গোটিয়ে নাম উচ্চারণ হব হিরণ্যকশিপু।